ସାରା ବିଶ୍ୱରେ ଅନେକ ମନ୍ଦିର ରହିଛି। ଏବେ ଜାଣିବା ସମୁଦ୍ର ମଧ୍ୟରେ ଅବସ୍ଥିତ ଏକ ସୁନ୍ଦର ମନ୍ଦିର ସମ୍ପର୍କରେ। 600 ବର୍ଷର ଏକ ପୁରୁଣା ମନ୍ଦିରକୁ ଘେରି ରହି ଏଠାରେ ସୁରକ୍ଷା ଦେଉଛନ୍ତି ବିଷଧର ସାପମାନେ। ଏହି ମନ୍ଦିର ଇଣ୍ଡୋନେସିଆ ସମୁଦ୍ର ମଝିରେ ଅବସ୍ଥିତ ଏକ ଉଚ୍ଚ ଚଟ୍ଟାଣରେ ନିର୍ମିତ। ଏହା ତନାଲୋତ ନାମରେ ଜଣାଶୁଣା। ସ୍ଥାନୀୟ ଭାଷାରେ ତନାଲୋତର ଅର୍ଥ ହେଉଛି ସମୁଦ୍ର ଭୂମିରେ ନିର୍ମିତ। ଏହି ମନ୍ଦିର ନିର୍ମାଣ ହୋଇଥିବା ପଥର 1980 ମସିହାରେ ଦୁର୍ବଳ ହୋଇ ଭାଙ୍ଗିବାରେ ଲାଗିଥିଲା। ପରେ ଏହାର ଏକ ତୃତୀୟାଂଶ ଅଂଶକୁ କୃତ୍ରିମ ଚଟ୍ଟାଣରେ ଘୋଡ଼ାଇ ଦିଆଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଏହି 15ଶ ଶତାବ୍ଦୀରେ ତନାଲୋତ ମନ୍ଦିର ନିର୍ମାଣ ନିରର୍ଥକ ନାମକ ଜଣେ ପୂଜାରୀ କରିଥିଲେ। ସମୁଦ୍ର କୂଳରେ ଚାଲି ଚାଲି ସେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ଏଠାରେ ସେ ରାତ୍ରି କଟାଇଥିଲେ। ସେ ଆଖପାଖରେ ଥିବା ଧୀବରମାନଙ୍କୁ ଏହି ସ୍ଥାନରେ ସମୁଦ୍ର ଦେବତାଙ୍କ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ଏହି ମନ୍ଦିର ପୂଜାରୀ ନିରର୍ଥକଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁହାଯାଏ ଯେ ମନ୍ଦିର ଦୁଷ୍ଟ ଆତ୍ମା ଓ ଖଳ ଲୋକଙ୍କ ପକ୍ଷରୁ ରକ୍ଷା କରିବା ଦାୟିତ୍ୱ ମନ୍ଦିର ଶିଳାନ୍ଧ୍ରରେ ରହୁଥିବା ବିଷଧର ସାପମାନଙ୍କର। କୁହାଯାଏ ପୂଜାରୀ ନିରର୍ଥକ ନିଜ ଶକ୍ତି ବଳରେ ବିଶାଳ ସାମୁଦ୍ରିକ ସାପ ସୃଷ୍ଟି କରିଥିଲେ, ଯାହାଙ୍କ ପରିବାର ଏବେ ବି ଏହି ମନ୍ଦିରର ସୁରକ୍ଷାରେ ନିୟୋଜିତ ଅଛନ୍ତି। ତେବେ ଏହି ମନ୍ଦିର ସୌନ୍ଦର୍ଯ୍ୟ ବାସ୍ତବରେ ବହୁତ ମନୋରମ। ଏହି ମନ୍ଦିର ସୌନ୍ଦର୍ଯ୍ୟ ଦେଖିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।